ହାତରେ ଟାଣିଲେ ବାହାରିବନି, ଗ୍ଲୋଭ୍ସ ଫ୍ଲୋଭ୍ସ ପିନ୍ଧିନାହାନ୍ତି? କରିଛି, ଅନ୍ ଅଛି। ହଁ ହଁ, ନାଇଁ ନେଇଯିବି, ଜଲ୍ଦି ଦେ ଜଲ୍ଦି। ଦେଖନ୍ତୁ, ଆମର ଆରାମସେ ଡବାଟା ଦେଖା, ଏଇ ଡବାଟି ପଶିଥିଲା ଏବଂ ଏଇଠି ବର୍ତ୍ତମାନ ସୁସ୍ଥ। ତା'ର ଯେଉଁ ଖଣ୍ଡିଆ ହୋଇଛି ସେମିତି ବେଶୀ କିଛି ଖଣ୍ଡିଆ ହୋଇନାହିଁ, ଆମେ ଆରାମ ତାକୁ ଛାଡ଼ିଦେଇ ପାରିବା, ଟିକେ ବିଟିଟି ମଧ୍ୟ ଛାଡ଼ିଦେଇ ପାରିବା। ସେପଟେ ବେଶୀ ଖଣ୍ଡିଆ ହେଇନି,